ମୁଁ ବର୍ତ୍ତମାନ ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀ ସାମ୍ନାରେ। ମୁଁ ଯିବି ଆହାର କେନ୍ଦ୍ର। ଦେଖନ୍ତୁ ଯେଉଁମାନେ ଆହାର କେନ୍ଦ୍ର ଯିବା ପାଇଁ ଚାହୁଁଛନ୍ତି ନା ସେମାନେ ଦେଖନ୍ତୁ ସାମ୍ନାରେ ଗୋଟେ ନାରାୟଣ କ୍ଲିନିକ୍ ଅଛି। ନାରାୟଣ କ୍ଲିନିକ୍ର ଜଷ୍ଟ ନାରାୟଣ କ୍ଲିନିକ୍ର ଫ୍ରଣ୍ଟରେ ଗୋଟେ ଗେଟ୍ ଅଛି। ଆପଣମାନେ ନାରାୟଣ କ୍ଲିନିକ୍ ଦେଖିକି ପଳେଇ ଆଇବେ। ତାର ଫ୍ରଣ୍ଟରେ ଯେଉଁ ଗେଟ୍ଟା ଅଛି ସେ ଗେଟ୍କୁ ଏଣ୍ଟ୍ରି କରିବେ ଯେଉଁମାନେ ଆହାର କେନ୍ଦ୍ର ପାଇଁ ଆସିଛନ୍ତି ଆଉ ଆହାର କେନ୍ଦ୍ର ମାନେ ଖାଇବା ପାଇଁ ଚାହୁଁଛନ୍ତି, ସେଠି ଭାତ ଜାଣିପାରୁନାହାନ୍ତି ସେମାନଙ୍କ ପାଇଁ ମୁଁ କହୁଛି। ଦେଖନ୍ତୁ ତା ସାମ୍ନାରେ ସେପଟେ ଦେଖିବେ, ସେପଟୁ ଆସିବେ ବଡ଼ ମେଡ଼ିକାଲରୁ, ଆଉ ସାମ୍ନାରେ ଦେଖନ୍ତୁ SBI ATM। SBI ATMରୁ ଜଷ୍ଟ ଲେଫ୍ଟ ସାଇଡ଼୍ ଦେଖିବେ। ଲେଫ୍ଟ ସାଇଡ଼୍ ଗଲା ପରେ ଆପଣମାନେ ଆହାର କେନ୍ଦ୍ରକୁ ଯିବା ରାସ୍ତାଟା। ଚାଲନ୍ତୁ ମୁଁ ଯାଉଛି ଆହାର କେନ୍ଦ୍ର। ଦେଖନ୍ତୁ ଟିକେଟ୍ କାଉଣ୍ଟର ଲେଖା ହେଇଛି। ଆପଣଙ୍କ ଟିକେଟ୍ ଦେଖାଗଲା, ମୁଁ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଟିକେଟ୍ କାଟିବା। ବର୍ତ୍ତମାନ ମୁଁ ଟିକେଟ୍ କାଟିବି। ଭାଇ ଜଣକ ଅଛନ୍ତି ଟିକେଟ୍ ମାଗିବା। ଭାଇ ଟିକେଟ୍ ଗୋଟେ ଦିଅନ୍ତୁ। ହଁ ଗୋଟେ, ଠିକ୍ ଅଛି। ପଇସା 10 ଟଙ୍କା ନେଇଗଲେ। ଆଉ ଟିକେଟ୍ଟା ଦେଖନ୍ତୁ ଆହାର 5 ଟଙ୍କା ଲେଖା ହେଇଛି। ମୁଁ ଟିକେଟ୍ଟା ପାଇସାରିଛି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି ଗେଟ୍ ଭିତରକୁ। ଚାଲନ୍ତୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଗେଟ୍ ଭିତରକୁ ଏଣ୍ଟ୍ରି କରି ସିକ୍ୟୁରିଟି ଭାଇ ଜଣ ଅଛନ୍ତି। ସମସ୍ତେ ଖାଇବାରେ ବ୍ୟସ୍ତ, ସମସ୍ତେ ଖାଉଛନ୍ତି। ଦେଖନ୍ତୁ ଏତେ ଗହଳି ନଥିଲା ମୁଁ ଗଲାବେଳକୁ, କିନ୍ତୁ ପ୍ରବଳ ଗହଳି ହୁଏ। ବୋଧେ ଗହଳି ସରିଯାଇଥିଲା। ଚାଲନ୍ତୁ ସିକ୍ୟୁରିଟି ଭାଇକୁ କିଛି ପଚାରିବା। ଆଉ ଚାଲନ୍ତୁ ସେପଟକୁ ଯିବା। ଦେଖନ୍ତୁ ଭାଇମାନେ ବର୍ତ୍ତମାନ ଏଇ ଜାଗାରେ ନା ଟିକଟ ରଖାଯାଏ। ଟିକଟ ଡବାଟା ସେଇଟା। ଆଉ ଏଇଠୁ ପାଣି ହାତ ଧୂଆଁ ହେବ, ପାଣିଟା ଲିକ୍ ହେଉଛି। ଆଉ ଚାଲନ୍ତୁ ଟିକେ ଆଗକୁ ଯିବା। ଚାଲନ୍ତୁ ମୋ ପାଇଁ ଖାଦ୍ୟ ପରସିବାର ଚାଲିଛି। ବର୍ତ୍ତମାନ ମୁଁ ଟିକଟଟା ପକାଇ ଦେଇଛି। ଆଉ ଟିକଟଟା ପକାଇ ଦେଇଛି, ମୁଁ ଭାତ ଧରିକି ଯାଉଛି, ଟେବୁଲରେ ରଖିଦେବି। ଦେଖନ୍ତୁ ଭାଇମାନେ ଯେଉଁମାନେ ବି ଜାଣିପାରୁନାହାନ୍ତି ନା, ମୁଁ ଯେମିତି କହିଲି ସେମିତି ଆସନ୍ତୁ। ଆଉ ମୋ ଭିଡ଼ିଓ ଦେଖି ଯେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ନା, ଗୋଟେ ସବସ୍କ୍ରାଇବ୍ ଲାଇକ୍ କରିଦେବେ। ପୁରା ମାନେ ବଢ଼ିଆ ଭାବରେ ଖାଇବା।